କଳାହାଣ୍ଡିର କରିକର୍ମା କଣ୍ଟ୍ରାକ୍ଟର ବଣ୍ଟି ଅଗ୍ରୱାଲଙ୍କ ସଂସ୍ଥା ସୁରଜ ଏଣ୍ଟରପ୍ରାଇଜେସକୁ କଳା ତାଲିକାଭୁକ୍ତ କରିଛନ୍ତି ରାଜ୍ୟ ସରକାର। ବ୍ଲାକ୍ଲିଷ୍ଟେଡ୍ କରିବା ପାଇଁ ପୂର୍ତ୍ତ ବିଭାଗ ସୁପାରିଶକୁ ଆଜି ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଖୁବ୍ ଶୀଘ୍ର ବଣ୍ଟି ଅଗ୍ରୱାଲଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପୂର୍ତ୍ତ ସଚିବ। ସେପଟେ କଳାହାଣ୍ଡି ଏସ୍ପି କହିଛନ୍ତି ବଣ୍ଟିଙ୍କ ବିରୋଧରେ ଜାଲିଆତିର ପ୍ରମାଣ ଠୁଳ କରାଯାଉଛି, ପର୍ଯ୍ୟାପ୍ତ ପ୍ରମାଣ ମିଳିବା ମାତ୍ରେ ତାଙ୍କୁ ଗିରଫ କରାଯିବ। ଇଟିଭି ପ୍ରଭାବ ଟିଡିଆର ଜାଲିଆତି ଓ ଠିକା କାମ ଦୁର୍ନୀତି ମାମଲାରେ ରାଜ୍ୟ ସରକାର ନେଲେ କାର୍ଯ୍ୟାନୁଷ୍ଠାନ। କଳା ତାଲିକାଭୁକ୍ତ ହେଲେ କଳାହାଣ୍ଡିର କୋଟିପତି କଣ୍ଟ୍ରାକ୍ଟର ବଣ୍ଟି ଅଗ୍ରୱାଲ ଓ ତାଙ୍କ ଠିକା ସଂସ୍ଥା ସୁରଜ ଏଣ୍ଟରପ୍ରାଇଜର୍ସ। ପୂର୍ତ୍ତ ବିଭାଗର ସୁପାରିଶକୁ ଶେଷରେ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଭାଗୀୟ ସଚିବ କହିଛନ୍ତି ଏଣିକି ବଣ୍ଟି ଓ ତାଙ୍କ ସଂସ୍ଥା କୌଣସି ଠିକା କାମ ପାଇଁ ଆବେଦନ କରିପାରିବେ ନାହିଁ। ଖୁବ୍ ଶୀଘ୍ର ବଣ୍ଟିଙ୍କ ବିରୋଧରେ ନିଆଯିବ ଆଇନଗତ କାର୍ଯ୍ୟାନୁଷ୍ଠାନ। ଫେକ୍ ଟିଡିଆର୍ ଜାଲିଆତିରେ ଯଦି କୌଣସି ସରକାରୀ ଅଧିକାରୀଙ୍କ ସମ୍ପୃକ୍ତି ଥାଏ ତେବେ ତାଙ୍କ ବିରୋଧରେ ବି କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ପୂର୍ତ୍ତ ସଚିବ। କେବଳ ବ୍ଲାକ୍ଲିଷ୍ଟେଡ୍ କଲେ ଚଳିବନି, ବଣ୍ଟିଙ୍କ ଜାଲିଆତିର ସିବିଆଇ ତଦନ୍ତ କରାଯାଉ ବୋଲି ଦାବି କରିଛନ୍ତି କଳାହାଣ୍ଡିର କିଛି ଠିକାଦାର। ଦୁଇଟା କନଷ୍ଟ୍ରକ୍ସନ୍ ଗ୍ରୁପ୍, ଗୋଟେ ବଣ୍ଟି ଅଗ୍ରୱାଲ ଆଉ ତା ବାପା ନାଁ ସୁରଜ କନଷ୍ଟ୍ରକ୍ସନ୍, ସେ ଦୁଇଟା ଜାଗାରେ ଆମେ ତାକୁ ବ୍ଲାକ୍ଲିଷ୍ଟେଡ୍ କରିଦେଉଛୁ ଏବଂ ତାଙ୍କ ଉପରେ FIR ମଧ୍ୟ ଲଞ୍ଚ କରାହେଇଛି ଏବଂ ପୋଲିସକୁ କୁହାହେଇଛି ତନାଘନ କରିକି ତାପରେ ଲିଗାଲ୍ ଆକ୍ସନ୍ ଯେତେ ଜଲ୍ଦି ହେବ ଦେ ୱିଲ୍ ଟେକ୍ ଇଟ୍। ମାନେ ଲୁଚାଣିଆ ଯାହା ଡକ୍ୟୁମେଣ୍ଟ ଦେଉଥିଲେ ସେଇ ଡକ୍ୟୁମେଣ୍ଟ ଗୁଡ଼ାକ ପ୍ରାକ୍ଟିକାଲି ସତ ନଥିଲା, ପରେ ଭେରିଫିକେସନ୍ ପରେ ଜଣାପଡ଼ିଲା ଯେ ସେଗୁଡ଼ାକ ସେମାନେ ଫ୍ରଡ଼୍ କରିଛନ୍ତି। ଠିକ୍ ଅଛି, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ନିଆହେଲା, କିନ୍ତୁ ତାକୁ ପ୍ରପର୍ ଆକ୍ସନ୍ ନିଆ ହେବା କଥା। ଆଉ ସେ ତାର ବୟସ ଆଉ ତାର ଅନୁଭୂତି ତୁଳନାରେ ଆମକେ ଲାଗୁଛେ ସେ ଜଣେ ଏସବୁ ଏତେ ବଡ଼ କାମ କରିନାଇପାରେ, ତା ପଛରେ ଆଉ କେନ୍ମାନେ ଅଛନ୍ ସେଟା ବାହାର କରିବା ଲାଗି ହେଲେ ଗୋଟେ ଉଚ୍ଚସ୍ତରୀୟ CBI ଭଳିଆ ଗୋଟେ ତଦନ୍ତ ନିହାତି ଜରୁରୀ ଅଛି। ଗୋଟିଏ କି ଦୁଇଟି ନୁହେଁ, 50ରୁ ଅଧିକ ଜାଲ TDR ଦେଇ ପୂର୍ତ୍ତ ଗ୍ରାମ୍ୟ ଉନ୍ନୟନ ଭଳି ବିଭାଗରୁ ବଣ୍ଟି ପାଇଛନ୍ତି କୋଟି କୋଟି ଟଙ୍କାର କାମ। କଳାହାଣ୍ଡି ସମେତ ନୂଆପଡ଼ା, ନବରଙ୍ଗପୁର ଓ ବଲାଙ୍ଗୀର ଜିଲ୍ଲାରେ ବଡ଼ ବଡ଼ ଠିକା କାମ କରିଛନ୍ତି। ଇଟିଭିରେ ବଣ୍ଟିଙ୍କ ଏ ଜଘନ୍ୟ ଜାଲିଆତିର ପର୍ଦ୍ଦାଫାସ ହେବା ପରେ ଜିତିଥିଲେ ବିଭାଗୀୟ ଯନ୍ତ୍ରୀ। ଭବାନୀପାଟଣା ଟାଉନ୍ ଥାନାରେ ବଣ୍ଟି ଓ ତାଙ୍କ ବାପା ରାଜେନ୍ଦ୍ର ଅଗ୍ରୱାଲଙ୍କ ନାଁରେ ଏତଲା ଦେଇଥିଲେ PWD ନିର୍ବାହୀ ଯନ୍ତ୍ରୀ। ପରେ ନବରଙ୍ଗପୁର, ବଲାଙ୍ଗୀର, କଣ୍ଟାବାଞ୍ଜି ଓ ବରଗଡ଼ ଥାନାରେ ବି ପୂର୍ତ୍ତ ଓ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ରୁଜୁ ହୋଇଥିଲା ମାମଲା। କଳାହାଣ୍ଡି ଏସ୍ପି କହିଛନ୍ତି ଜାଲିଆତିର ପ୍ରମାଣ ଠୁଳ କରୁଛି ପୋଲିସ, ଖୁବ୍ ଶୀଘ୍ର ବଣ୍ଟିଙ୍କୁ ଗିରଫ କରାଯିବ। ବଣ୍ଟି ଅଗ୍ରୱାଲ ଗୋଟେ କେସ୍ରେ ଆକ୍ୟୁଜ୍ ଅଛି, ଆଉ ଗୋଟେ କେସ୍ରେ RP ଅଗ୍ରୱାଲ ଆକ୍ୟୁଜ୍ ଅଛନ୍ତି। ତ ବର୍ତ୍ତମାନ ସୁଦ୍ଧା ଆମେ ଯେଉଁ ଡକ୍ୟୁମେଣ୍ଟ ପ୍ରୁଫ୍ ବିଲ୍ଡଅପ୍ କରୁଛୁ, ଯେମିତି ଜଷ୍ଟିଫିକେସନ୍ ଅର୍ ନିଡ୍ ଅଫ୍ ଆରେଷ୍ଟ ହେବ ଆମେ ସାଙ୍ଗେ ସାଙ୍ଗେ ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ। ହଁ, ତାଙ୍କ ପଛରେ ପୋଲିସ ଅଛି, ଆମେ ବର୍ତ୍ତମାନ ତାଙ୍କ ଖୋଜାଖୋଜି କରୁଛୁ। ଚେନ୍ ଅଫ୍ ଡକ୍ୟୁମେଣ୍ଟ ସେଟା ସବୁ ଏକ୍ସାମିନ୍ କରାଯିବ, ଆଉ ଯେଉଁ ଯେଉଁ ଏ ଭିତରେ ଇନଭଲ୍ଭ ଥିବ କାହାକୁ ଛଡ଼ାଯିବ ନାହିଁ। ବଣ୍ଟିଙ୍କ ପୈତୃକ ଘର କୋକସରା ବ୍ଲକ ଡୁଡୁକା ଠିକା, କିନ୍ତୁ ଗତ 5 ବର୍ଷ ହେଲା ଭବାନୀପାଟଣା ଇରିଗେସନ୍ କଲୋନୀ ଆରତୀ ଆପାର୍ଟମେଣ୍ଟରେ ରହି ଆସୁଛନ୍ତି ବଣ୍ଟି ଓ ପରିବାର। କୁହାଯାଉଛି ଏ ମାସ ପ୍ରଥମ ସପ୍ତାହରୁ ନିଜ ଘର ଛାଡ଼ି କୁଆଡ଼େ ପଳାଇ ଯାଇଛନ୍ତି ବଣ୍ଟି। ପ୍ରଶ୍ନ ହେଲା ବଣ୍ଟି ଗଲେ କୁଆଡ଼େ? କଳାହାଣ୍ଡି ଜିଲ୍ଲାରେ ଆତ୍ମଗୋପନ କରିଛନ୍ତି ନା ପଳାଇ ଯାଇଛନ୍ତି ପଡ଼ୋଶୀ ରାଜ୍ୟ ଛତିଶଗଡ଼କୁ? ମାମଲା ରୁଜୁ ହେବାର 4 ଦିନ ପରେ ବି କାହିଁକି ଚୁପ୍ ବସିଛି ପୋଲିସ? କେବେ ବଣ୍ଟିଙ୍କୁ ବାନ୍ଧିବ ପୋଲିସ? କଳାହାଣ୍ଡିରୁ ପ୍ରଶାନ୍ତ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ଥବିର ସାମଲ, ଇଟିଭି ନ୍ୟୁଜ୍।